हेलो एवरीवन। आपण समस्तଙ୍କୁ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ଆଜି ଆମେ ବାହାରି ପଡୁଛୁ ଗୋଟେ ଜାଗାକୁ ଯିବା ପାଇଁ। ଆପଣମାନେ ତ ଥମ୍ବନେଲ ଦେଖିକି ଜାଣି ସାରିଲେଣି। ହଁ, ଆମେ ଯାଉଛୁ କୋଲକାତା। ଯେହେତୁ ସେଠି ଏବେ ଦୁର୍ଗା ପୂଜା ଚାଲିଛି, ମାଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ପଡିଲୁ କୋଲକାତା। ଚାଲିଛି, ସେଥିପାଇଁ ଆମେ ପୁରା ଫ୍ୟାମିଲି ବାହାରି ପଡିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ବାଟରେ ଏମିତି ମଜାମସ୍ତି କରି ଯାଉ ଯାଉ ଜୋରସେ ଭୋକ ଲାଗିଲା। ଆମେ ଗୋଟେ ହୋଟେଲରେ ରହିକି ସେଠି ଭାତ, ମାଛ ଆଉ ଡାଲି ସବୁ ଏମିତି ଖାଇଲୁ। ଖାଇସାରି ଆମେ ବାହାରି ପଡ଼ିଲୁ କୋଲକାତା। ଏମିତି ଗାଡ଼ିରେ ବହୁତ ମଜା ମସ୍ତି କରି ଚାଲିଲୁ ଆମେ କୋଲକାତା। ଗାଡ଼ିରେ ତ ବାବୁନି ଯାହାକି ଦୁଷ୍ଟାମି କରୁଥିଲା, ମାନେ ତାକୁ ସମ୍ଭାଳିବା ବହୁତ କଷ୍ଟକର ହେଇ ପଡୁଥିଲା। ସମସ୍ତଙ୍କ ସହିତ ସେ ଲାଗୁଥିଲା, କାହାକୁ ବସେଇ ଦଉନଥିଲା। ତା ବାପା ଡ୍ରାଇଭିଂ କରୁଛନ୍ତି, ତା ବାପା ପାଖକୁ ବି ପଳେଇ ଯାଉଛି ଯେ ସେ ଡ୍ରାଇଭିଂ କରିବ। ଏମିତି ହଇରାଣ କରୁଥିଲା। ଲାଷ୍ଟକୁ ଆମେ ପହଞ୍ଚି ଗଲୁ ଟୋଲ ଗେଟ୍ ପାଖରେ, ଯୋଉଟା କି ବଡ ଟୋଲ ଗେଟ୍ ଥିଲା। ତାପରେ ଆମେ ଏଣ୍ଟ୍ରି କଲୁ ୱେଷ୍ଟ ବେଙ୍ଗଲରେ। ମନରେ ଏତେ ଖୁସି ଥିଲା ଯେ ପ୍ରଥମ ଥର ପାଇଁ ମୁଁ ୱେଷ୍ଟ ବେଙ୍ଗଲକୁ ଗଲି। ମାନେ ସେଠି ନୂଆ ଜାଗା, ନୂଆ ପରିବେଶ, ନୂଆ ଲାଙ୍ଗୁଏଜ, ମାନେ ଏତେ ଖୁସି ଯେ ମନ, ମାନେ କଣ ବା ଆଉ କହିବି। ମାନେ ଭଗବାନଙ୍କ ପାଖରେ ମୁଁ ସବୁବେଳେ ଚିର ଋଣୀ। ଯାହା ହଉ ଭଗବାନ ମତେ ଏତେ ଖୁସି ଦେଇଛନ୍ତି, ଆଉ ମନକୁ ବୁଝିଲା ଭଳିଆ ଗୋଟେ ସ୍ୱାମୀ ବି ଦେଇଛନ୍ତି। ନୂଆ ଜାଗାରେ ତ ପାଦ ଦେଇଦେଲୁ, ହେଲେ ଆମେ ଯିବୁ କୁଆଡେ? ହଁ, ତାଙ୍କର ଜଣେ ବିଜନେସ ପାର୍ଟନର ଆମକୁ ଡାକିଥିଲେ, ଆଉ ସେ ତାଙ୍କର ଲୋକେସନ ଆମକୁ ପଠେଇଥିଲେ। ସେ ଲୋକେସନକୁ ଫଲୋ କରି କରି ଆମେ ଯାଇକି ତାଙ୍କ ଜାଗାରେ ପହଞ୍ଚି ଯାଇଥିଲୁ। ତଥାପି ମଝିରେ ଟିକେ ଟିକେ କନଫ୍ୟୁଜନ ହଉଥିଲା, ଆଡକୁ ଯିବୁ କି ସାଡକୁ ଯିବୁ। ଏତେ କନଫ୍ୟୁଜନ ପରେ ବି ଆମେ ଯାଇକି ଠିକ ଜାଗାରେ ପହଞ୍ଚି ଗଲୁ। ବାଟରେ ଗଲାବେଳେ ଏତେ ସୁନ୍ଦର ସୁନ୍ଦର ମାଙ୍କର ପ୍ୟାଣ୍ଡାଲ, ମାନେ ଆଖି ହିଁ ସେଠୁ ଆସୁନଥିଲା। ତାପରେ ଆମେ ସେଠି ତାଙ୍କ ଘରେ ପହଞ୍ଚିଲୁ, ଆଉ ସେମାନେ ଆମକୁ ଆଣିକି ଦେଲେ କିଛି ମିଠା ଖାଇବା ପାଇଁ, ଆଉ ସରବତ ବି ଆଣି ଦେଇଥିଲେ ପିଇବା ପାଇଁ। ସେଟା ମୁଁ ରେକର୍ଡ କରିବା ପାଇଁ ଭୁଲି ଯାଇଥିଲି। ଏଟା ହଉଛି ତାଙ୍କ ସେଠାକାର ମିଠା, ମାନେ କେତେ ପ୍ରକାରର ମିଠା ସେମାନେ ଦେଲେ ଖାଇବା ପାଇଁ। ମୋ ଝିଅ ଜମାରୁ ଖାଉନଥିଲା, ମନା କରୁଥିଲା, ମୁଁ ତାକୁ ଜବରଦସ୍ତ ଖୁଆଇଲି। ତାପରେ ଆମ ଅବସ୍ଥା ଦେଖନ୍ତୁ, ଏତେ ବାଟ ମାନେ ଗାଡିରେ ଟ୍ରାଭେଲ କରି ଆସିଲା ବେଳକୁ ମୋ ହାଲତ ତ ପୁରା ଖରାପ ହେଇଯାଇଥିଲା, ଆଉ ଅବିଙ୍କ ହାଲତ ବି ପୁରା ଖରାପ ହେଇଯାଇଥିଲା। ତାଙ୍କର ପୁଅ ଗଭର୍ଣମେଣ୍ଟ ସ୍କୁଲରେ ପାଠ ପଢୁଛି, ସେ ପାଠ ପଢୁଥିଲା, ଆଉ ମୁଁ ଯାଇ ସେଠି ତାଙ୍କ ବହି ସବୁ ଖେଳେଇକି ଦେଖୁଥିଲି। ଆଉ କଣ ଲେଖା ହେଇଛି ମୁଁ କିଛି ବି ବୁଝି ପାରୁନଥିଲି, ଯେହେତୁ ସେ ସବୁ ବେଙ୍ଗଲ ଲାଙ୍ଗୁଏଜରେ ଲେଖା ହେଇଥିଲା। ଆଉ ଦେଖିବା ପାଇଁ ବି ବହୁତ ମଜା ଲାଗୁଥିଲା, ଆଉ ସେଥିରୁ ମୁଁ କିଛି ସୁଟ କରିକି ନେଇ ଆସିଥିଲି। ଆଉ ମୁଁ ତାକୁ ମଝିରେ ମଝିରେ ପଚାରୁଥିଲି, ଏଟା କଣ ଲେଖା ହେଇଛି, ସେଟା କଣ ଲେଖା ହେଇଛି। ଆଉ ସେ ମତେ କହିଦଉଥିଲା। ଏଇଟା ହଉଛି ତାଙ୍କର ହିଷ୍ଟ୍ରି ବୁକ୍। ଏଇଠି ମୋ ଝିଅ ପାଠ ପଢୁଥିଲା, ଆଉ ଏଇଟା ହଉଛି ତାଙ୍କର ମ୍ୟାଥ ବୁକ୍। ମାନେ ନୂଆ ଲାଙ୍ଗୁଏଜ ଦେଖିକି ବାପରେ ବାପରେ ମୁଣ୍ଡ ଖରାପ, କିଛି ବି ବୁଝି ହଉନି। ଏଇଟା ହଉଛି ତାଙ୍କ ସ୍କୁଲର ଫଟୋ, ସେ ମତେ ଦେଖେଇଲା। ତାପରେ ଆମେ ରାତି ଭୋଜନ କଲୁ। ମୋ ଝିଅ ତାର ଏଠି ଖାଉଛି, ମୁଁ ବି ସେଠି ଖାଉଛି। ଆମେ ସମସ୍ତେ, ମୋ ଭାଇ ଯାଇଥିଲା, ଆଉ ସାଙ୍ଗରେ ଜଣେ ଯାଇଥିଲେ, ଆମେ ସମସ୍ତେ ଖାଇଲୁ। ଖାଇକି ଆମେ ଏବେ ଶୋଇବୁ। ଯେହେତୁ ସେଠି ମଶା ବହୁତ ହଉଥିଲା, ସେଥିପାଇଁ ସେ ଗୋଟେ ମଶାରୀ ଦେଇ ଦେଇଥିଲେ ଆମେ ଶୋଇବା ପାଇଁ କି। ଆଉ ମୋ ପୁଅ ଝିଅ ସେ ମଶାରୀ ଭିତରେ ପଶିକି ଶୋଇବେ କଣ, ସେ ରାତି ସାରା ମତେ